ହେଲେ ଲେମ୍ବୁର ଚୋପା ବି ଅଛି ସେଥିରେ ତୁ କେମିତି ଖାଇଲୁ? ଇଏ ହଉଛି ଚାଉଳ, ଚାଉଳ ଯୋଉ ଥାଏ ତାର ଆସିଛି କି ଆଖି ବୁଝିକି ସ୍ମେଲ ମାନେ ଯୋଉଟାକି ଗନ୍ଧ ବାହାରିବ ଆଖି ସୁଧା ହେଲା ହଳଦୀ ଗୁଣ୍ଡ ଫୁଟଣ ନାହିଁ ତୁ ଖୋଲି ଦେ, ଇଏ ହଉଛି ଚାଉଳ, ଚାଉଳ ଟୁଆ ଟୁଇ କବିତା ଗାଇବ ଯୋଉଟାକି ବିନା ମାନେ ନ ରହିକିନା ଯୋଉଟାକୁ କହନ୍ତି ପୁରା ଜଲ୍ଦି ଜଲ୍ଦି ଟୁଆ ଟୁଇ କବିତା ଗାଇବ ତୁ ଷ୍ଟାର୍ଟ କରିବା ଟୁଆ ଟୁଇ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା ବିରି ବାଟିଲେ ଚକୁଳି କଲେ କହିଲେ କହିଲା ଚଟିଆ ଅନା କବାଟ ଖୋଲି କହିଲା ଟୁଆ ବାଘ ମାମୁହେ ଆସ ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ ଚୌକି କଲା କଟ ମଟ ବାଘ ମାମୁ ଛଟ ପଟ ସବୁ ଲିଟିଲ ରୁ ସବୁ ଏମିତି ଆସୁଛି ଲିଟିଲ ଆସିଛି କି ପାଟି ଭିତରେ ଖଣ୍ଡେ ଲେମ୍ବୁ ପୁରେଇବ ଆଉ ୱିଦାଉଟ୍ ଏକ୍ସପ୍ରେସନ ମାନେ ବିନା ଭାବ ଭଙ୍ଗୀରେ ଖାଇଦେଲା ଆରେ ଲେମ୍ବୁର ଚୋପା ବି ଅଛି ସେଥିରେ ତୁ କେମିତି ଖାଇଲୁ କେମିତି ଖାଇଦେଲୁ ଖାଇଦେଲା ପୁରା ଘର ବାହାରେ ଯାଇକି କହିବ କି ମୁଁ ଗୋଟେ ପାଗଳ, ମୁଁ ପାଗଳ ହେଇଯାଇଛି ପାଞ୍ଚ ଥର କହିବ ତ ଚାଲ ଘର ବାହାରକୁ ଆମେ ଯିବା ମୁଁ ଗୋଟେ ପାଗଳ, ମୁଁ ପାଗଳ ହେଇଯାଇଛି ପାଗଳ, ମୁଁ ପାଗଳ ହେଇଯାଇଛି ମୋର ଆସିଛି କି ବାମ ହାତରେ ବ୍ୟବହାର କରି ତମର ନାଁ ଲେଖିବ ଶିଖିପାରିବେ ଚାମକୁ ଡ୍ୟାନ୍ସ ଓକେ
Are you ready for Nagin dance? Yeah. আমার এই গোটে চিঠা করেছি তো আমি দেখিবা কোন আছে এটা মো হাতে হি আছে দশটা বহিকে মুন্ডারে ধরিকে চালিব गाइज यहीं पर हमारा वीडियो और चैलेंज दोनों खत्म होता है और सॉरी गाइज हमने उस चैलेंज को बिल्कुल भी कंप्लीट नहीं कर पाए और हमने बीच बीच में मिक्स लैंग्वेज में बातें कर ली है और आपने जैसे कि वीडियो में देख रहे थे और तो आज के लिए बस इतना ही। अगर आपको ये वीडियो पसंद आया तो प्लीज़ वीडियो को लाइक कीजिए और चैनल को सब्सक्राइब द लाइकन दबा देना और हाँ कमेंट भी कर देना। ओके थैंक यू सो मच फॉर वॉचिंग दिस वीडियो।